ଡ୍ରେନ୍ ନଥିବାରୁ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ଜଳମଗ୍ନରେ ପାଞ୍ଚ ପରିବାର। କାଦୁଅ ଭରା ରାସ୍ତା ଥିଲା। ବର୍ଷା ଦିନେ ପାଣି ଘେରି ଯାଉଥିବାରୁ ନାନା ସମସ୍ୟା ସୃଷ୍ଟି ହେଉଥିଲା। ତେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବାରୁ ଗାଁରେ ପକ୍କା ରାସ୍ତା ନିର୍ମାଣ ହେଲା ଓ ରାସ୍ତାଘାଟ ସମସ୍ୟାର ଦୂରେଇଗଲା। ହେଲେ ବର୍ଷା ଆରମ୍ଭ ହେବାରୁ ପୁଣି ଆରମ୍ଭ ହେଲା ନୂଆ ଯନ୍ତ୍ରଣା। ଏଥର ପକ୍କା ରାସ୍ତା କଡ଼ରେ ଡ୍ରେନ୍ ନଥିବା ଯୋଗୁଁ ବର୍ଷା ପାଣି ନିଷ୍କାସିତ ହୋଇନପାରି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଆମ ଗାଁରେ ଏଠିରୁ 7 ବର୍ଷ ଆଗରେ ଗୋଟେ ସିସି ରୋଡ଼ ଆସିଥିଲା। ସେ ସିସି ରୋଡ଼ ହେଇଥିଲା, ମାତ୍ର ତା ପାଖରେ ଡ୍ରେନ୍ର ଭଲ ବ୍ୟବସ୍ଥା ନାହିଁ। ସେଥିପାଇଁ ବର୍ଷା ହେଲେ ଆମ ଗାଁରେ ସାତ ଆଠଟା ପରିବାର ଜଳମଗ୍ନ ହେଇଯାଉଛି। ସେଥିପାଇଁ ଏବେ ଟିକେ ଡ୍ରେନ୍ ବ୍ୟବସ୍ଥା ପ୍ରଶାସନ ଯଦି କରିବ, ଆମର ଗାଁର ଏ ସାତ ଆଠଟା ପରିବାର ଟିକେ ଭଲରେ ଉପକୃତ ହେବ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 59 ଗ୍ରାମରେ। ଏହି ଗ୍ରାମର ପରାଣ ରାୟ, ଜୀବନ ରାୟ, ବିନୋଦ ସରକାର, ରଞ୍ଜିତ ବର୍ମନ ଓ ନିରଞ୍ଜନ ଢାଲିଙ୍କ ଘର ଗାଁରେ ମଝି ସାହିରେ ରହିଥିବା ବେଳେ ଘର ଉଭୟ ଦିଗରେ ନିର୍ମାଣ କରାଯାଉଥିବା ପକ୍କା ରାସ୍ତା କଡ଼ରେ ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ପହିଲି ବର୍ଷାରେ ହିଁ ବର୍ଷା ଜଳ ନିଷ୍କାସିତ ହୋଇନପାରି ଏ ଘରଗୁଡ଼ିକ ଜଳମଗ୍ନ ହୋଇ ରହୁଛି। এই জায়গা 45 বছর ধরে বসতি করছি। 7 বছর আগে রোডের কাম হয়েছে। সে সরকার কোনো ব্যবস্থা নিচ্ছে না। সরকার যেন যে কোনো ফিলি তুরান ব্যবস্থা নেয়, সেই ব্যবস্থা আপনারা করেন। এই জায়গাটা 50 বছরের উপরে হয়েছে। 50 বছর ধরো, 7 বছর আগে রোডের কাম হয়েছে। আমি 10 বার, পাঁচ সাতবার দরখাস্ত দিয়েছি বিডিওর দ্বারে। বিডিও কোনো তদন্ত নেয় নাই। আপনারা এর ব্যবস্থা করেন। এ ঘর বাড়িতে রসাই করে খাতিও আমাদের। আপনারা যে কোনো একটা ব্যবস্থা করে দেন। ଚଳିତ ବର୍ଷ ବର୍ଷାରେ ଏହି ଘରଗୁଡ଼ିକର ଚାରିପାଖ ଜଳମଗ୍ନ ହୋଇ ରହୁଥିବା ବେଳେ ପରାଣ ରାୟଙ୍କ ଘର ଚାରିପାଖରେ ପାଣି ଘେରା ହୋଇ ରହିବାରୁ ପୁରା ପରିବାର ଜଳବନ୍ଦୀ ହୋଇ ରହୁଛନ୍ତି। ଗତ କିଛି ଦିନ ଧରି ବର୍ଷା ଯୋଗୁଁ ଘର ଚାରିପାଖରେ ପାଣି ଜମି ରହିଥିବାରୁ ମାଟି ଘରର ବିଭିନ୍ନ ସ୍ଥାନରୁ ମାଟି ଖସିବା ଆରମ୍ଭ କରିବା ସହ ଘର ଅଗଣାରେ ଶିଉଳି, ଜଳ କୀଟ, ମଶା, ବେଙ୍ଗ ଆଦି ବସବାସ କଲେଣି, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେଉନାହିଁ। ଏହି ଘଟଣା କେବଳ ଚଳିତ ବର୍ଷର ନୁହେଁ, ଗତ 7 ବର୍ଷ ଧରି ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ପରାଣ ରାୟ କହିଛନ୍ତି। এখানে যা হোক রাস্তাঘাট যা আছে মোটামুটি, কিন্তু বর্তমান যা দেখা যাচ্ছে, দুইটে ঘর তিনটে ঘরের এই কালভার্ট বা এই ড্রেন না হওয়ার কারণে মানে এত অসুবিধা, দুই তিনটে ঘর জলের তলেই। তা এখনও তো তার প্রমাণ আছে, দেখা যাচ্ছে জলের ভিতরে আছে। এর যদি সরকার অন্তত কিছু ব্যবস্থা করলে মনে হয় আমরা গ্রামবাসী বা এ যে চারটে ঘর জলের ভিতরে আছে, তারাও অত ভালো থাকবে। এই হচ্ছে আমাদের। ବାବଦରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି ବୋଲି ଜଳ ଘେରରେ ଯନ୍ତ୍ରଣା ଭୋଗୁଥିବା ପରିବାର ସହ ଗ୍ରାମର ଯତୀନ ସରକାର, ତାପସ ମଣ୍ଡଳ, ଗୌରାଙ୍ଗ ମଣ୍ଡଳ, ସଚିନ ମଣ୍ଡଳ, ପ୍ରସେନ ମଣ୍ଡଳ ଓ ଗୌତମ ମଣ୍ଡଳ ପ୍ରମୁଖ କହିଛନ୍ତି। 7 ବର୍ଷ ପୂର୍ବରେ ତିଆରି ହେଇଥିଲା, ଠିକ୍ ଅଛି। ହେଲେ ଏହାର ଡ୍ରେନ୍ ତିଆରି ହୋଇନଥିବାରୁ ବର୍ଷା ଟାଇମ୍ରେ କ'ଣ ହେଉଛି, ଯେଉଁ ପାଖରେ ଦୁଇ ତିନିଟା ଘର ଅଛି, ଯେଉଁ ଆଣ୍ଠୁ ଯାଏ ପାଣି ହେଇଯାଉଛି, ଯେଉଁ ପାଣିକି ତାଙ୍କର ଘର ଭିତରେ ପଶିଯାଉଛି। ଆଉ ହେଲେ ଯଦି ଏ ଡ୍ରେନ୍ଟା ତିଆରି ହେବ, ତାହେଲେ ୟାଙ୍କର ସୁବିଧା ହେବ, ଗାଁ ଲୋକଙ୍କର ବି ସୁବିଧା ହେବ। ଏ ବାବଦରେ ବ୍ଲକର ଜଣେ ଅଧିକାରୀଙ୍କୁ ପଚାରିବାରୁ MV 59 ଗ୍ରାମସ୍ଥିତ ଏହି ରାସ୍ତାର ITDA ପକ୍ଷରୁ ନିର୍ମାଣ କରାଯାଉଥିବା କହିଛନ୍ତି। ତେବେ ବ୍ଲକ ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଗ୍ରାମରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରାଯିବାକୁ ସାଧାରଣରେ ଦାବି ହୋଇଛି। ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।